आपण ମାନଙ୍କ ପାଇଁ ଆଣିଛୁ 20ଟି ମଜାଳିଆ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, କେଉଁ ଜିନିଷର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ଚିରୁଣୀ, ଅପସନ୍ ସି ବାଘ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ଅପସନ୍ ବି ଚିରୁଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର ମୁହଁ ଅଛି କିନ୍ତୁ କଥା କହିପାରେ ନାହିଁ? ଅପସନ୍ ଏ ଘଣ୍ଟା, ଅପସନ୍ ବି ମଣିଷ, ଅପସନ୍ ସି ପକ୍ଷୀ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଯେତେ ଟାଣିବେ ସେତେ ଛୋଟ ହୋଇଯାଏ? ଅପସନ୍ ଏ ରବର, ଅପସନ୍ ବି ମହମବତୀ, ଅପସନ୍ ସି ସାବୁନ, ଅପସନ୍ ଡି ଦଉଡ଼ି। ଏହାର ସଠିକ୍ ଉତ୍ତର ଅପସନ୍ ସି ସାବୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଭାଙ୍ଗିଲେ ମଧ୍ୟ କୌଣସି ଶବ୍ଦ ହୁଏ ନାହିଁ? ଅପସନ୍ ଏ ଗ୍ଲାସ୍, ଅପସନ୍ ବି ନିଦ, ଅପସନ୍ ସି କାଚ, ଅପସନ୍ ଡି ଚେୟାର। ଏହାର ସଠିକ୍ ଉତ୍ତର ଅପସନ୍ ବି ନିଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଚାଲେ କିନ୍ତୁ ତାହାର ଗୋଡ଼ ନାହିଁ? ଅପସନ୍ ଏ ନଦୀ, ଅପସନ୍ ବି କୁକୁର, ଅପସନ୍ ସି ମଣିଷ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ଅପସନ୍ ଏ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ନିଜେ ଖାଏ ନାହିଁ କିନ୍ତୁ ସବୁକିଛି ଖାଇଦିଏ? ଅପସନ୍ ଏ ପାଣି, ଅପସନ୍ ବି ନିଆଁ, ଅପସନ୍ ସି ପବନ, ଅପସନ୍ ଡି ମାଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ନିଆଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର 4ଟି ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଚେୟାର, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ଅପସନ୍ ବି ଚେୟାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଯେତେ ଖୋଳିବେ ସେତେ ବଡ଼ ହୋଇଯାଏ? ଅପସନ୍ ଏ ଗାତ, ଅପସନ୍ ବି ବାଲ୍ଟି, ଅପସନ୍ ସି ଘର, ଅପସନ୍ ଡି ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗାତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର ହାତ ଅଛି କିନ୍ତୁ ତାଳି ମାରିପାରେ ନାହିଁ? ଅପସନ୍ ଏ ଘଣ୍ଟା, ଅପସନ୍ ବି ମଣିଷ, ଅପସନ୍ ସି ବାନର, ଅପସନ୍ ଡି ଶିକ୍ଷକ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଉପରକୁ ଯାଏ କିନ୍ତୁ ତଳକୁ ଆସେ ନାହିଁ? ଅପସନ୍ ଏ ବୟସ, ଅପସନ୍ ବି ବଲ୍, ଅପସନ୍ ସି ପାଣି, ଅପସନ୍ ଡି ଲିଫ୍ଟ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବୟସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଧରିବାକୁ ଚେଷ୍ଟା କଲେ ମଧ୍ୟ ଧରିପାରିବେ ନାହିଁ? ଅପସନ୍ ଏ ପବନ, ଅପସନ୍ ବି ବହି, ଅପସନ୍ ସି ମୋବାଇଲ, ଅପସନ୍ ଡି ବଲ୍। ଏହାର ସଠିକ୍ ଉତ୍ତର ଅପସନ୍ ଏ ପବନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର ଗଳା ଅଛି କିନ୍ତୁ ମୁଣ୍ଡ ନାହିଁ? ଅପସନ୍ ଏ ବୋତଲ, ଅପସନ୍ ବି ମଣିଷ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ସଠିକ୍ ଉତ୍ତର ଅପସନ୍ ଏ ବୋତଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଆପଣଙ୍କ ପାଖରେ ଥାଏ କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ଅପସନ୍ ଏ ନିଜ ପିଠି, ଅପସନ୍ ବି ମୋବାଇଲ, ଅପସନ୍ ସି ଆଖି, ଅପସନ୍ ଡି ଜୋତା। ଏହାର ସଠିକ୍ ଉତ୍ତର ଅପସନ୍ ଏ ନିଜ ପିଠି।